ଆଜି ମୋ ଲେଖନୀରୁ ଏକ ବାସ୍ତବଧର୍ମୀ କବିତା ଛାତ୍ର ଜୀବନ। ଜୀବନ ମଧ୍ୟେ ସାର ଅଟେ ପରା ଏ ଛାତ୍ର ଜୀବନ, କାହିଁକି ନା ସେଥିରେ ମିଳେ ପରା ଗୁରୁଙ୍କ ଶରଣ। ଥାଏ ସିନା ପଢ଼ାପଢ଼ି ପରୀକ୍ଷାର ଚାପ, ଏହାରି ଅନ୍ତରେ ସୁରୁ ହୁଏ ସଂଘର୍ଷ ଜୀବନର ସଂଳାପ। ନା ଥାଏ ସଂସାର ଜଞ୍ଜାଳ, ନା କିଛି ଚିନ୍ତା, ଅବଲମ୍ବନ କରିବାକୁ ହୁଏ ଖାଲି ଟିକେ ସତର୍କତା। ମାନିଲେ ଗୁରୁଙ୍କ ଆଦର୍ଶର କିଛି ନିୟମ, ଜୟ ହବ ନିଶ୍ଚେ ଦିନେ, ସାକ୍ଷୀ ଅଛି ପରା ଧରମ। ମାନିବାକୁ ପଡ଼େ ବିଦ୍ୟାର୍ଥୀର 5 ଲକ୍ଷଣ, ଗୃହତ୍ୟାଗୀ ଶ୍ୱାନ ନିଦ୍ରା ଅଳ୍ପହାରୀ ବକଧ୍ୟାନ ଆଉ କାକସ୍ନାନ। ଉଲ୍ଲଙ୍ଘନ କଲେ ୟା ପର ଜୀବନଟା ହେଇଯିବ ବିଚ୍ଛିନ୍ନ, ଠକିଲେ ହେବନି ରେ ଉପରେ ପା ଦେଖୁଛି ନାରାୟଣ। ଆଡ଼ମ୍ବରରେ କଟାଇଲେ ଏହି ଛାତ୍ର ଜୀବନ, ରସଶୂନ୍ୟ ହେଇଯିବ ସବୁ ଗଲା ଯାଏଁ ପିଣ୍ଡରୁ ପ୍ରାଣ। ଉପଭୋଗ କଲେ ଅଟେ ଜୀବନଟି ଶ୍ରେଷ୍ଠ, ଦୁରୁପଯୋଗ କଲେ ହେଇଯିବ ମୂଳରୁ ନଷ୍ଟ। ଗୁରୁଙ୍କ ଶରଣ ପଶିଲେ ଜୀବନଟି ଆମର ଭଲରେ କଟିବ, ସୁନ୍ଦର ଭବିଷ୍ୟତ ଗଢ଼ିବାରେ ଆଉ ସନ୍ଦେହ ନଥିବ। ଅୟସ ଆରାମ ଆଜିଠୁ ଛାଡ଼ିଦିଅ ହେ ଭାଇ, ନିଜ ଭବିଷ୍ୟତ ନିଜ ହାତରେ ଦାୟୀ ରହିବେନି କେହି। କହି ଯାଇଛନ୍ତି ସେଥିପାଇଁ କେହି ଜଣେ ମହାନ ଗୁରୁଜନ, ମିଳିପାରେ ପରା ରାଜ୍ୟ ବିବନ, ନ ମିଳିବ ଏ ଛାତ୍ର ଜୀବନ, ନ ମିଳିବ ଏ ଛାତ୍ର ଜୀବନ।